ସାଙ୍ଗମାନେ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ଆସନ୍ତୁ ଆଜି କ୍ୟାଣ୍ଟିନ୍ ବୁଲିଯିବା। ଦେଖନ୍ତୁ ଏଇଟା ଯେଉଁ କ୍ୟାଣ୍ଟିନ୍ ଭିତର, ଆଉ ଫାଷ୍ଟରୁ ଆରମ୍ଭ କରୁଛି। ଦେଖନ୍ତୁ ସବୁ ପ୍ରକାର ଜିନିଷ ଅଛି। ଏବେ ଜିନିଷ ହିଁ ଆପଣଙ୍କୁ ସବୁ ମିଳିବ। ଆଉ 15-20 ତାରିଖ ହେଇଗଲେ ବାକି ସବୁ ଖାଲି ହେଇଯିବ। ଦେଖନ୍ତୁ ବହୁତ ଭିଡ଼ ରହୁଛି କ୍ୟାଣ୍ଟିନ୍। ଫାଷ୍ଟ ମାସର 15 ଦିନ ଭିତରେ ହିଁ ଜିନିଷ ପ୍ରାୟ ଖାଲି ହେଇଯାଉଛି। ଦେଖନ୍ତୁ ଏଇଟା ହେଉଛି ହର୍ଲିକ୍ସ କମ୍ପ୍ଲେନ୍, ସବୁ ପ୍ରୋଟିନ୍ ପାଉଡ଼ରର ସେକ୍ସନଟା। ଦେଖନ୍ତୁ ସବୁ ପ୍ରକାର ପ୍ରୋଟିନ୍ ପାଉଡ଼ର ଆପଣଙ୍କୁ ଏଠି ମିଳିବ। ବାକି ଏଇଟା ମୁଁ ଯାହା ସୁଟ୍ କରିଛି ଏଇଟା ହର୍ଲିକ୍ସର। ଆଉ ଏପଟେ ଦେଖନ୍ତୁ ଟମାଟୋ ସସ୍, ଚିଲି ସସ୍, ଆଉ ଏସବୁ ହେଉଛି ତେଲର। ଆଉ ବହୁତ ଆପଣଙ୍କୁ କନସେସନ୍ ପାଇବେ। ଏମିତି 45% ଭଳିଆ କମ୍ ପାଇବେ ଆପଣ ଏ ଜିନିଷରେ ସବୁ। ଆଉ କ୍ୟାଣ୍ଟିନ୍ ଜିନିଷ ଯିଏ ୟୁଜ୍ କରିଛି ତାକୁ ବାହାରୁ କିଣିକି ୟୁଜ୍ କରିବାକୁ ହିଁ ବାଧିବ ନିଶ୍ଚିନ୍ତ। ଆଉ ମୁଁ ତ ବହୁତ ଆଣୁଥିଲି କ୍ୟାଣ୍ଟିନ୍ରୁ ଯେତେବେଳେ କ୍ୱାର୍ଟରରେ ରହୁଥିଲି। ଏବେ ବହୁତ କମିଗଲାଣି। ହଜବେଣ୍ଡ ଯାହା ଆଣୁଛନ୍ତି, ନହେଲେ ପାଖ କ୍ୟାଣ୍ଟିନ୍ରୁ ପ୍ରାୟତଃ ସରିଯାଏ ଜିନିଷ। ଆଉ ସମସ୍ତଙ୍କ ସାଇଟ୍ରେ ତ କ୍ୟାଣ୍ଟିନ୍ ନିଶ୍ଚିନ୍ତ ଅଛି, ହେଲେ ଆପଣଙ୍କୁ ଯାଇକି ଆଣିବାର ଅଛି। ଆଉ ନହେଲେ ଜିନିଷ ପ୍ରାୟ ସରିଯାଏ। ଏଇଟା ହେଉଛି ସର୍ଫର ଏକ୍ସିଲ୍, ସର୍ଫ ଏକ୍ସିଲ୍। ଆଉ ଏଇଟା ହେଉଛି ସବୁ ସୋରିଷ ତେଲ। ଦେଖନ୍ତୁ କେତେ ଭେରାଇଟିର ସବୁ ସର୍ଫ ମିଳିବ। ସର୍ଫ ସାଙ୍ଗରେ ବାଲ୍ଟି ବି ବହୁତ ସାରା ଫ୍ରି ଅଛି। ଆଉ ଉପରେ ସବୁ VIP ସବୁ ଆଟାଚ୍। ଆପଣ ଏଇସବୁ ଜିନିଷ ନେଲେ, ବଡ଼ ଜିନିଷ ନେଲେ ଟିକେ ଆପଣଙ୍କୁ ଭଲ। ଆଉ ଆପଣମାନେ ବି ଚାହିଁଲେ କାର୍ଡ଼ ବି ଆପଣମାନଙ୍କ ପିଲାମାନଙ୍କ ପାଇଁ ବି ବନେଇ ପାରିବେ, ଯେଉଁମାନେ ହଷ୍ଟେଲରେ ରହିକି ବାହାରେ ପଢ଼ୁଛନ୍ତି ପାଠ। ଆଉ ଏହାର ତ ମାସକୁ ମୁଁ ଏତେ କ୍ଲିଅର୍ ନୁହଁ, 5500 ଥାଏ କାପାସିଟି। ହଜବେଣ୍ଡକୁ ଜଣାଥିବ। ଆଉ ସେଇଥିରୁ ଆପଣ ପିଲାମାନେ ବି କାର୍ଡ଼ ୟୁଜ୍ କରିପାରିବେ। ଆପଣଙ୍କ ବାଲାନ୍ସରେ ହିଁ କଟିବ। ଏଇ ହେଲା ସୁବିଧା କ୍ୟାଣ୍ଟିନ୍ର। ଆଉ ଉପରେ ସବୁ ଆଉ ସବୁ ଜିନିଷ ଅଛି, ପ୍ରାୟ ଖାଲି ହେଇଗଲାଣି ଏପଟ ସାଇଟ୍ର। ଆଉ ଦେଖନ୍ତୁ ଏଇଟା ହେଉଛି କ୍ରିମ୍ର ଫେୟାର୍ ଆଣ୍ଡ ଲଭଲି। ହେଲେ ମୁଁ ଯେଉଁ କ୍ରିମ୍ଟା ଲଗାଏ ସେ କ୍ରିମ୍ଟା ନାହିଁ। ଆଉ ନେକ୍ସଟ ଥର ଆସିଲେ ନେବି। ଏଇଟା ହେଉଛି ଡିଓ। ଆଉ ସବୁ, ଆଉ ଏଇଟା ହେଉଛି ବିସ୍କୁଟ୍। ଏଇ ବିସ୍କୁଟ୍ ତ ପିଲାମାନଙ୍କର କ୍ରିମ୍ ବିସ୍କୁଟ୍ ତ ଟିଫିନ୍ ପାଇଁ ନିହାତି ଜରୁରୀ। ଆଉ ତାଙ୍କ ଦରକାର ବହୁତ ସାରା ଆଣିବାକୁ ପଡ଼ିବ। ଦେଖନ୍ତୁ ଏଇଟା ହେଉଛି ଚକୋସ୍, ସାର୍ ଚକୋସ୍ ବୋଧେ, ହଁ। ଆଉ ଏମିତି ଆଉ ବଡ଼ ବଡ଼ ଜିନିଷ ଚାହିଁଲେ ବି ଆପଣ, ଯେମିତି ହେଲା AC ଆଉ TV, ଏସବୁ ନେଇପାରିବେ। ହେଲେ ଆପଣ ଡିଲର ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ଆଉ ଏଇଟା ହେଉଛି ସେରେଲାକ୍ ଛୋଟ ପିଲାଙ୍କ ପାଇଁ। ଆଉ ଏଇଟା ହେଉଛି ପପକର୍ଣ୍ଣ, ଲୋଟୋ ଚୋକୋ। ଆଉ ଆମର ତ ପ୍ରାୟ ସପିଂ ସରିଗଲାଣି। ଆଉ ଦେଖନ୍ତୁ ଇଏ ବି, ଦେଖନ୍ତୁ ଏଇ ସେକ୍ସନ୍ ବି ଖାଲି ହେବାକୁ ଲାଗିଲାଣି। ବହୁତ ଜଲ୍ଦି ସରିଯାଏ। ଆଉ ଏସବୁ ତ ହର୍ଲିକ୍ସ। ଦେଖନ୍ତୁ କେତେ ଆପଣ କନସେସନ୍ ପାଇବେ। ହେଲେ ଯେଉଁମାନେ କ୍ୟାଣ୍ଟିନ୍ ଜିନିଷ ୟୁଜ୍ କରୁଛନ୍ତି, ବାହାରୁ କିଣିଲା ବେଳକୁ ସତରେ ତାଙ୍କୁ ବହୁତ ବାଧେ। ହେଲେ କ'ଣ କରିବା, ସବୁବେଳେ ତ ସମ୍ଭବ ନୁହଁ କ୍ୟାଣ୍ଟିନ୍ରୁ ଆଣିବା। ଆଉ ଟିକେ ଦୂର ବି ହେଇଯାଉଛି ଆମକୁ। ଦେଖନ୍ତୁ ଏଇଟା ହେଲା ତେଲ ସଫଲାର। ଆଉ ସବୁ ପ୍ରକାର ଏଠି ଏଭ୍ରିଡେ ପାଉଡ଼ର ବି ଅଛି। ଆଉ ଦେଖନ୍ତୁ ଏଇଟା ବୋଧେ ପ୍ୟାକେଟ୍ ଡିବାବାଲା ରସଗୋଲା। ଜାମ୍ ତ ମୋର ନିହାତି ଦରକାର, ମୁଁ 5ଟା ନେଇଛି। ଆଉ ଇଏ ହେଲା ସୁନପାମ୍ପୁଡ଼ି। ଏମିତି କ୍ୟାଣ୍ଟିନ୍ ଅଛି ଆପଣଙ୍କ ସାଇଡ଼୍ରେ। କେଉଁଠି କ'ଣ କେମିତି କ୍ୟାଣ୍ଟିନ୍ ଅଛି କହିବେ। ପ୍ରାୟ ଦେଖନ୍ତୁ ଏଇଟା ପୁରା ଖାଲି, ଥାକ ପୁରା ଖାଲି ହେଇଗଲାଣି। ଆଉ ଆମେ ଯଦି 2 ଦିନ ଲେଟ୍ରେ ଆସିଥାନ୍ତୁ ସେତିକି ବି ମିଳିନଥାନ୍ତା। ଆଉ ସମସ୍ତେ ଯେଉଁମାନେ ଛୁଟି ଯାଉଛନ୍ତି ସବୁ ନେଇଯାଉଛନ୍ତି, ଆଉ ବାହାର ଲୋକ ବି ନେଇଯାଉଛନ୍ତି। ଦେଖନ୍ତୁ ଏଇଟା ତ ଆପଣଙ୍କ ସହିତ ଦେଖେଇଛି ତେଲ। ଏଇଟା ହେଲା ଫେସ୍ ୱାଶ୍ର ସେକ୍ସନ୍। ଏଇଟା ହେଲା ଉଜାଲା। ସବୁ ପ୍ରକାର ୟୁଜ୍ କରିବା ପାଇଁ ହେୟାର୍ ଅଏଲ୍ ସବୁ ଅଛି। ଏଇଟା ଡେଟଲ୍। ଆଉ ଏଇ ତେଲଟା ଆପଣ ଯେଉଁ ଦେଖୁଛନ୍ତି ନା ୟେଲୋ କଲର୍, ଏଇ ତେଲଟା ଆମର ଏପଟେ ହିଁ ମିଳେନି। ଏଇ ତେଲଟା ବହୁତ, ସୋରିଷ ତେଲଟା ବହୁତ ମାନେ ବଢ଼ିଆ, ପୁରା ଏତେ ଅରିଜିନାଲ୍ ତେଲ ଆପଣ ପାଇବେନି ବାହାରୁ। ଆଉ ଏଇସବୁ ଯେଉଁ ଜିନିଷ ଆପଣ ବାହାରୁ ଦେଖିବେ ଏଇ କମ୍ପାନୀର, ହେଲେ ଆପଣ ଆର ପିଓରିଟିଟା ବହୁତ ବଢ଼ିଆ। ଆପଣ ଏଇ ଜିନିଷ ହିଁ ଆପଣ ବାହାରୁ ୟୁଜ୍ କରିବେ, ହେଲେ ଆପଣ ଫରକ ଜାଣିପାରିବେ।
ହେଲା ପେଷ୍ଟ ଟୁଥପେଷ୍ଟର କେତେ ଭେରାଇଟିର ପେଷ୍ଟ ଅଛି ଆଉ ସବୁ ଏସବୁ ସାମ୍ପୁ ଦେଖନ୍ତୁ। ଏବେ ତ ଏଇ ସେକ୍ସନ୍ ଭରା ଭରା ରହିଛି ହେଲେ ଜଲ୍ଦି ସରିଯିବ। ଦେଖନ୍ତୁ ଏଇଟା ହେଲା ବୋରୋପ୍ଲସ୍ ଫେୟାର୍ ଲଭଲି। ମୁଁ ଯେଉଁ କ୍ରିମ୍ଟା ଲଗାଏ ସେଇଟା ନାହିଁ। ଆଉ ତା ସାଇଡ଼୍ରେ ରହିଲା କ୍ୟାଫ୍ଟେରିଆ। ଆପଣମାନେ ଆସିକି କ୍ୟାଫ୍ଟେରିଆରେ ଯେମିତି ହେଲେ ଖାଇକି ଯାଆନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲଡ଼ୁ ବନେଇକି ରେଡ଼ି। ଆଉ ଏଗୁଡ଼ା ସବୁ ଏତେ ହାଇଜିନିକ୍ରେ ସେମାନେ ବନାନ୍ତି ଆଉ ଆର ଟେଷ୍ଟ ବି ଏତେ ବଢ଼ିଆ। ଆପଣ ବାହାର ଦୋକାନରେ ଖାଇବେ ଆଉ ଆର ଟେଷ୍ଟ ବହୁତ ବଢ଼ିଆ। ଆଉ ସବୁ ଏତେ ନିଟ୍ ଆଣ୍ଡ କ୍ଲିନ୍ରେ ଏମାନେ ରଖନ୍ତି। ଆଉ ଭେରାଇଟି ସମସ୍ୟା ଏଠି ମିଳିବ। ଆମର ଯେମିତି ଏଠି ଆଳୁରେ କେବଳ ବନେ, ତାଙ୍କର ସବୁ ମ୍ୟାଗିରେ ଆଉ ମିଠା ସମୋସା ବି ପାଇପାରିବେ। ସମୋସାଟା ମିଠା ହିଁ ଲାଗୁଥିବ, ତା ଭିତରେ ମିଠା ହିଁ ପୁର ଦିଆ ହେଇଥିବ। ଆଉ ମୁଁ ତ କେବେ ବି ଖାଇନଥିଲି ମିଠା ବାଲା ସମୋସା। ଆଉ ଏମିତି ଥିଲା ଆଜିର ବ୍ଲଗ୍ଟି। କମେଣ୍ଟ ସେୟାର କରିବା।